ଆଜ୍ଞା, ଯେତେବେଳେ ଠାକୁରଙ୍କର କିଛି କଥା ଆସେ ମାତ୍ର ଆମ ସମସ୍ତଙ୍କର ଗୋଟେ ସଫ୍ଟ କର୍ଣ୍ଣର୍ଟେ ଅଛି, ହାତ ଉଠିଯାଏ, ମୁଣ୍ଡିଆଟେ ମାରିଦେଉ, ମୁଣ୍ଡ ଆପେ ଆପେ ନଇଁଯାଏ। ଆଉ ସେତେବେଳେ ଯେତେବେଳେ ମହିମା ଧର୍ମର କଥା ଆସେ, ସତରେ ଆମେ ସମସ୍ତେ କହୁ ନାଇଁ ଆଜ୍ଞା, ସେମାନେ ମାତ୍ର ବହୁତ କଷ୍ଟ ପଡ଼ନ୍ତି, ସେମାନେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଠାକୁରଙ୍କ ପାଇଁ ସତରେ ପୁରା ଡେଡିକେଟ୍, ନା ତାଙ୍କର ଲୋଭ ଅଛି, ନା ମୋହ ଅଛି, ନା ମାୟା ଅଛି, ସେମାନେ ଘର ଦ୍ୱାର ମାତ୍ର ସବୁ ଛାଡ଼ିକି, ସେମାନେ ଇଭେନ୍ ବସ୍ତ୍ର ଛାଡ଼ିକି ବି ସେମାନେ ଠାକୁରଙ୍କ ପାଖରେ ଡେଡିକେଟ୍। କିନ୍ତୁ ଆଜି ସେମାନେ ରାଜରାସ୍ତାରେ, ଆଉ ତାଙ୍କ ଭିତରେ ବି ଦୁଇ ଭାଗ ହୋଇଯାଇଛନ୍ତି, ଆଉ ସେଥିରେ ସରକାର ବି ସେମାନଙ୍କ ଉପରେ ଦାଉ ସାଜିଛନ୍ତି। ଦେଖନ୍ତୁ, ଆଜ୍ଞା, ଏ ସାଧୁମାନଙ୍କର ବିପ୍ଳବର କାରଣ ହଉଛି ତାଙ୍କ ଠାକୁରଙ୍କ ମନ୍ଦିର ଆମ ସରକାର ଭାଙ୍ଗି ଦେଇଛନ୍ତି। ଆପଣ କହିବେ ସାଧୁ ହେଇକି ପୁଣି କି ଲୋଭ, ତାଙ୍କେ କିଅଣ ପାଇଁ ଲୋକ ରାଜା ରାସ୍ତାକୁ ଓହ୍ଲେଇ ପଡ଼ିଲେ, ତାଙ୍କେ କାହିଁକି କିଅଣ ମାଗୁଛନ୍ତି ଏଇଟା ଦିଅ ସେଇଟା ଦିଅ। ଆଜ୍ଞା, ଯେତେବେଳେ ବାପା ମାଆଙ୍କ ପାଖରେ ଛୁଆମାନଙ୍କର କଥା ଆସେ, ସେତେବେଳେ ଗୋଟେ ନିରୀହ ମାଆଟେ ବି ଭାଗୁଣୀ ଯେମିତି ସାଜିଯାଏ, ସେତେବେଳେ ଯେଉଁମାନେ ଯେଉଁ ଠାକୁରକୁ ଯେତେ ଭଲ ପାଆନ୍ତି, ତାଙ୍କ ଠାକୁରଙ୍କର କୌଣସି ଅନିଷ୍ଟ କଲେ କି ଠାକୁରଙ୍କ ଉପରକୁ କଥା ଆସିଲେ, ସେ ଭକ୍ତଟି ବି ବାଘ ସାଜିଯାଏ। ସେମିତି ଏକା ଏମାନେ ସାଧୁ ହେଇକି ବି ଆଜି ତାଙ୍କ ଠାକୁରଙ୍କ ଉପରୁ କଥା ଆସିଛି କି ତାଙ୍କର ଧର୍ମ ଦୁଇ ଭାଗ ହେଇଯାଇଛି ବୋଲି ସେମାନେ ଆଜି ରାଜରାସ୍ତାରେ ଓହ୍ଲେଇ ପଡ଼ିଛନ୍ତି। ଶୁଣନ୍ତୁ, କାରଣ ହେଉଛି ଆମର ବେଆଇନ ଭାବରେ ଯେଉଁ କୋର୍ଟରେ ଆଳ ଦେଖେଇ ଏସବୁ ଘଟଣା, ଗାଦି ମନ୍ଦିର ଆମର ମହିମା ଗାଦି କପିନା ମହିମା ସମାଜର ଯେଉଁ ଅଖଣ୍ଡପତି ଧୋନି ଏବଂ ଭେକ ମନ୍ଦିର ଭାଙ୍ଗି ଦେଇଛନ୍ତି, ଏବଂ ତା ସହିତ ଆମର ଯେଉଁ ରହିବା ଘର ସବୁ ଥିଲା ସେଠି ଆମର ହାଇକୋର୍ଟ ଅର୍ଡ଼ର ଅନୁସାରେ ତାକୁ ବନ୍ଦୋବସ୍ତ କରି ତା'ର କରିବା ଥିଲା, କିନ୍ତୁ ବେଆଇନ ଭାବରେ କିଛି ନ କରି ଏ ଜବରଦସ୍ତି କାମ କରିଛନ୍ତି ଗୋଟେ କୋର୍ଟ ଆଳ ଦେଖେଇ। ଏହାର ପ୍ରତିବାଦରେ ଆମେ ତା'ର ପୁନଃ ଯେମିତି ସବୁ ନିର୍ମାଣ ହେବ ମନ୍ଦିର ଏବଂ ଥଇଥାନ ପାଇଁ ଆମ ସରକାର ରାଜ୍ୟ ସରକାର ତା'ର ଦୃଷ୍ଟି ଦେବେ, ସେଇଥିପାଇଁ ଆମର ଏଇ ଆୟୋଜନ ଅଛି। ଆଜ୍ଞା, ଏମାନେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଉଛନ୍ତି ନିଜ ଗୁହାରି ଜଳେଇବା ପାଇଁ। ସବୁଆଡ଼େ ତ ମଠ ମନ୍ଦିର ଭଙ୍ଗା ହେଉଛି, ହେଲେ ଏ ମନ୍ଦିର କିଅଣ ପାଇଁ ଭଙ୍ଗା ହେଲା, ଏଇ ନନା କହିବେ। ଉଦ୍ଦେଶ୍ୟ ବୋଲି କୌପିନ୍ଧାରୀ ସମାଜ ବଡ଼ କୃପା ସିନ୍ଧୁ ବାବାଙ୍କର ଟୁଙ୍ଗି ଆଶ୍ରମ ଆଉ ଭେକମାନା ମଠକୁ ଭାଙ୍ଗି ଦେଇଛନ୍ତି ବୋଲି ବକଲଧାରୀ ସେଥିପାଇଁ ଜିଲ୍ଲାପାଳଙ୍କ ପାଖରେ ଆସି ଅଭିଯୋଗ ଜଣାଇବାକୁ ଆସୁଛି। ପ୍ରଥମ କରି ମହିମା ଗୋସାଇଁ ମହିମା ଧର୍ମର ପ୍ରଚାରକର୍ତ୍ତା ଗୁରୁ ମହିମା ସ୍ୱାମୀ ମର୍ତ୍ତକୁ ଆସିଥିଲେ, ଡୋର କୌପିନ ଧାରଣ କରିଥିଲେ, ଡୋର କୌପିନ ଧାରଣ କରି ହିମାଳୟରୁ ଶୂନ୍ୟ ମାର୍ଗକୁ ଉତ୍କଳଭଙ୍ଗୀ ପଦାର୍ପଣ କରିଥିଲେ। ପ୍ରଥମ କରି ପୁରୀ ଜିଲ୍ଲାରେ ଆସି ବାଲିରେ ଧୂଳିରେ ଶୟନ କରିଥିଲେ, ଧୂଳିଆ ଗୋସାଇଁ ଧୂଳିଆ ବାବା ବୋଲି ନାମରେ ନାମିତ ହେଉଥିଲା। କିନ୍ତୁ ଦିନେ ପୁରୀ ମୁକ୍ତି ମଣ୍ଡପର ପଣ୍ଡିତଗଣ ଏବଂ ପୂଜକ ପୁରୋହିତଗଣ ସମସ୍ତେ କହିଲେ, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ ବ୍ରହ୍ମ କିମାକାଂ ବସ୍ତୁ, ଏକଥା ଆଲୋଚନା କରି କେହି ସ୍ଥିରତା କରିପାରିଲେନି। ଶେଷରେ ଧୂଳିଆ ଗୋସାଇଁ ଧୂଳିଆ ବାବା ମହିମା ସ୍ୱାମୀଙ୍କୁ ଆହ୍ୱାନ କଲେ, ମହିମା ଗୋସାଇଁ କହିଲେ ଚାନ୍ଦୁଆ ଫିଟେଇଲେ ଆମେ ଯିବୁ, ଚାନ୍ଦୁଆ ଫିଟେଇବାରୁ ମହିମା ଗୋସାଇଁ ଆସିଲେ। ବାବାରେ କେତେ କଥା, ହିମାଳୟ ମୁକ୍ତି ମଣ୍ଡପ ଗାଈ, ସତରେ ଆଜ୍ଞା ଆମ ପରମ୍ପରା ଆମ ସଂସ୍କୃତି ସତରେ ଏତେ କଥା ଅଛି, ଶୁଣିଲେ ସତରେ ଜୀବନ ସରିଯିବ, ହେଲେ ପୁରାଣ ପୋଥି ସରିବନି। ଯେଉଁମାନେ ଏଇ ସଂସ୍କୃତିକୁ ଜାବୁଡ଼ି ରଖିଛନ୍ତି, ଯେଉଁ ସଂସ୍କୃତି ପାଇଁ ସେ ତାଙ୍କର ଘର ଦ୍ୱାର ଭିଟା ମାଟି ସବୁ ଛାଡ଼ିକି ନିଃସ୍ୱାର୍ଥ ଢଙ୍ଗରେ ଠାକୁରଙ୍କୁ ସେବା କରୁଛନ୍ତି, ଆଜି ଯେତେବେଳେ ତାଙ୍କର ଠାକୁରଙ୍କ ଉପରୁ କଥା ପଳେଇ ଆସିଛି, ସେମାନେ ତ ବିକ୍ଷୋଭ କରିବେ। ବଡ଼ ଦୁଃଖର କଥା, ଯେଉଁଟା ଭାରତବର୍ଷ ଭିତରେ ଯେଉଁ ସାଧୁ ପରମ୍ପରା ଜଗତ କଲ୍ୟାଣ କରିବା ପାଇଁ ଆସିଥିଲେ, ସେଇଟା ଗୋଟେ ଆଜି ବିପରୀତ ଦେଖାଗଲା। କାରଣ ଏ ଯେଉଁ ମହିମା ଗାଦିରେ ଦୁଇଟା ଗୋଷ୍ଠୀ ହେଇଗଲେ, ବକଳଧାରୀ ଆଉ କୌପୁଣଧାରୀ, ଏଇ କୌପୁଣଧାରୀ ମହିମା ସ୍ୱାମୀଙ୍କ ଅମଳରୁ ଲାଗି ଆସିଛନ୍ତି, ବକଳଧାରୀ ବି ଲାଗି ଆସିଛନ୍ତି। କୌପୁଣଧାରୀ ସମାଜ କ'ଣ କଲେ, ଜନକଲ୍ୟାଣ ପାଇଁ ମହିମା ଧର୍ମର ସୁରକ୍ଷା ସହିତ, ମଠ ମନ୍ଦିର ସୁରକ୍ଷା ସହିତ, ସ୍କୁଲ କଲେଜ ଡାକ୍ତରଖାନା ସବୁ କରିବାରେ ତାଙ୍କ ଭିତରେ ଅର୍ଥ ସମ୍ପଦ ବେଶୀ ରହିଲାନି, ସମଗ୍ର ଭାରତବର୍ଷରେ ଇଏ ବ୍ୟାପିଛନ୍ତି, ମହିମା ଧର୍ମ ପ୍ରଚାର କରୁଛନ୍ତି। ବକଳଧାରୀ କେତେବେଳେ ନିର୍ଦ୍ଦିଷ୍ଟ 10ଟା ଜିଲ୍ଲା ଭିତରେ ରହିକି ସେ ଅର୍ଥ ସମ୍ପଦରେ ରକ୍ଷଣଶୀଳ ରଖିକି ଗୋଟେ ଆଜି ଅସତ୍ୟ ବ୍ୟବହାର କରିକି ଯେଉଁଟା 200 ବର୍ଷ କୀର୍ତ୍ତି ସାଧୁତାକୁ ରକ୍ଷା ନ କରିକି ଗୋଟେ ଚଞ୍ଚକତା କରିକି ନାନା କଥା କରିକି ଯେଉଁଗୁଡ଼ା ଦ୍ୱନ୍ଦ୍ୱ ଘଟିଛନ୍ତି, ସେଠି ଆଜି ଦେଶରେ ବଡ଼ ନିନ୍ଦିତ ସାଧୁମାନେ ହେଉଛନ୍ତି। ଆରେ ବାପରେ, ସତେ ମାତ୍ର ତାଙ୍କେ ଯଦି ଏତେ କଥା ଜାଣିଛନ୍ତି ଆଉ ସେତେବେଳେ ତାଙ୍କ ଠାକୁରଙ୍କ ଉପରୁ କଥା ଆସେ, ସେ ତ କହିବେ ହିଁ କହିବେ। ହେଲେ ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଏମାନଙ୍କର ଦୁଇ ଗୋଷ୍ଠୀ ହେଇଯାଇଛନ୍ତି, ଜଣେ ବକଳଧାରୀ ଆଉ ଜଣେ ହେଉଛନ୍ତି କୌପିନଧାରୀ। ମାତ୍ର ସେଇ ଦୁଇ ଜଣଙ୍କର ଝଗଡ଼ା ଭିତରେ ସରକାର ବି ଦାଉ ସାଜିଛନ୍ତି, ଯେଉଁଟାକି ଏଇ ନନା କହିଲେଣି। ସାଧୁମାନେ ସବୁବେଳେ ନିର୍ମଳ, ନିଷ୍କଳଙ୍କ ନିଷ୍ପାପୀ,
किंतु से गोटे दुख कथा होटाक आम सरकार को जनवाप गोटे साधुता हिसाब से ये जिलापाल मध्यम आज आसुचु यदि बापा मैंने किए सब जानवे सत्य कथ प्रकाश करने सरकार पाखे पहुँचव ताल ये गोटे का द्वंद्वटा काल की न हो कार किंतु साधुता हिसाब से रक्षा हो भारत वर्ष जो परंपरा नीति नियम श्रृंखला सरलता जोधरण जातिपंथ ना सामतवाद ना बड़ पंडित मुख पंडित ना सब सामान दृष्टि करेटा सामना दृष्टि हिसाब से महिमा धरण सुरक्षा हिसाब से साम्य हिसाब से रो तेणु जो परंपरा नीति जो धुनी मंदिर भेक भांगी देखते सीटा सुरक्षा कर दी जाऊ यहाँ सरकार को आम जनाऊ राज्यपाल जिलापा मध्यम आज्ञा आपण जिलापा पाखक जाऊँगी जिलापा कौन नुआ जाणिले केते शह शह वर्ष तलर आपण मंदिर शह शह वर्ष धरी आप ठाकुर सेवा कर चली एटा कौन कलेक्टर जान नथिले एबे दुई गोष्ठी झगड़े तृतीय लोक लाभ हेला भाया झगड़ा हवा समय रे आम सरकार से घर द्वार ठाकुर भांगी भुंगी पलि आसिले आज्ञा भांगी बहुत जिनस अच्छी आमे थरे केबे भाबिचे गोटे भल जिनसटे गढ़ी पारिबा आउ जेते बेले स्पेशली मठ मंदिर कथा आसे आ पुराणा शह शह वर्ष तल रही है सेमती जिनसटे गढ़ीबा पई ना आम पाखरे लोक अच्छे ना आम पाखरे बुद्धि अच्छे जेते बेले कोनो से जिनस भांगुचंती ता पई कि केबे का सहित कथा हेचंती कि ना हेचंती मु जानिनि किंतु एबे एई विक्षोभ देखि कि मते तो काई कि आका नागुनि कि से आपण माने सेमानक सहित केबे कथाटे हे जाइथिबे आउ भांगीबा पूर्वरो सिमितिया मंदिर जदि गढ़ी पारुचंती ताले भांगन आउ सबुठ बड़ कथा है जितेबले आपण मठ मंदिर भांगुचंती सेतेबले केते लोकंकर धर्मीय भावना को आघात होची केबे थरे भाबिचंती आम ओडिशा रे आम कला संस्कृति को आम सरकार कहिसंती कि बहुत प्राधान्य दिया होची किंतु केईटा जगार बड़ बड़ पुराणा मंदिर को माने जाग्रत करके रखिचंती आउ केईटा भांगिचंती तार जदि निष्ट बाहर करबे मुंड रे हाथ दे एका बसि पड़िबे आज्ञा केतेटा भल मंदिर गढ़ी भगवान को जना कि केतेटा भांगिचंती आम आखि सामने ए बाबद में मु सरकार को हाथ जोड़ी अनुरोध करार मात्र जितेबले आपण या कौन सी मठ मंदिर को भांगी दौंती पूर्व गोटे गढ़ी की देखत छाड़ू आज्ञा जितेबले आम संस्कृति उपरको केवे कि आंगुटी देखाए कि कहे बड़ कष्ट हुए कहीं आम ओडिया आम ओडिशा रोचु आउ जितेबले ए बाबा माने भी रास्ता को पलि आसिले तो भावंतु आम संस्कृति अवस्था कौन हो आज्ञा एमती जदि किसी कथ अच्छे आपखे तेल फटाफट फोन उठातु भिड बनातु और पठी दिंतु मोर व्हाट्सअप नंबर है मोर व्हाट्सअप नंबर हूँ 8093954141 पक्का भिड पठे से पर्यटन निजे हसंतु अगर को हसातु समस्त हसर कारण बनतु हसला आज्ञा बिल्कुल टैक्स पड़े रही नमस्कार।